ବିରୋଧୀ ଦଳ ଆପଣଙ୍କର ଆଜି ମିଶିଲେ ଆପଣ। ସମସ୍ତେ ଆସି ମୋ ବିରୋଧୀ ନୁହଁ, ସେ ମୋର ଜଣେ ଭଉଣୀ, ମୋର ପ୍ରାର୍ଥୀ ହେଇଥିଲେ ବିଜେପିରୁ, ସେ ଆଜି ମିଶିଛନ୍ତି। ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ସେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ସେମାନେ ଆଜି ସମସ୍ତେ ତାଙ୍କ ପରିବାରକୁ ନେଇକରି, ବିଜେପି ପରିବାରକୁ ନେଇକରି ବିଜେଡ଼ିରେ ଯୋଗ ଦେଇଛନ୍ତି। ତେଣୁକରି ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ। ଆଗାମୀ ଦିନରେ କ'ଣ ରହିବ ଇଲେକ୍ସନ? ଆଗାମୀ ଦିନରେ ଯାହା ଥିଲା ସେଇଆ ସବୁ। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏତେ ଯୋଜନା କହିଲେ ମାନେ ସରିବନି। ତେଣୁକରି ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଶ୍ରେଷ୍ଠ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କେମିତି କରିବୁ, ପ୍ରାଣପଣେ ଚେଷ୍ଟା କରିବୁ। ଆମ କୁଜଙ୍ଗ ପଞ୍ଚାୟତ ତରଫକୁ ତାଙ୍କୁ ସର୍ବାଧିକ ଭୋଟ ଦେବୁ। ଏଇଟା ହେଉଛି ଆମ ଦୁଇ ଭଉଣୀଙ୍କର ଇଚ୍ଛା। ବିଜୟ କୁମାର ଗୁରୁ। ଆଜି ବିଜେପି ଦଳ ପରିତ୍ୟାଗ କରି ଆଜି ବିଜେଡ଼ିରେ ମିଶିଲି। ନବୀନ ବାବୁଙ୍କର ଆଦର୍ଶ ଏବଂ ନବୀନ ବାବୁଙ୍କର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ଲକ୍ଷ୍ୟ, ଆଜି ମୁଁ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ବିଜେଡ଼ି ଦଳରେ ମିଶିଛି। ବିଜେଡ଼ି ବିଜେପି ଦଳରେ ମୁଁ ବିଜେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଥିଲି। ଓବିସି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଥିଲି। ସେଠି ମୁଁ ଦେଖିଲି, ବହୁତ ବାର ବିଭିନ୍ନ ସମସ୍ୟା ନେଇକରି ଲୋକଙ୍କ ପାଖକୁ ଗଲି। ଲୋକଙ୍କ ପଞ୍ଚାୟତ, ବ୍ଲକ ହଉ, ତହସିଲ ହଉ, ଥାନା ହଉ, ମୁଁ ଦେଖିଲି ଏକମାତ୍ର ଦଳ ଯିଏକି ବିଜେଡ଼ି ଦଳ, ଯିଏକି ଆପଣ ସବୁ କ୍ଷେତ୍ରରେ ସହଯୋଗ କରିବ। ଆଉ ସେଥିରେ ଅନୁପ୍ରାଣିତ ହେଇ, ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳରେ ମିଶିଲି, ଯୋଗ ଦେଲି।